ଚାଷୀ ମାନେ ଯେଉଁ ଲାଭଜନକ ଫସଲ ସବୁ କରୁଛନ୍ତି, ଚିନା ବାଦାମ, ହଳଦୀ ଚାଷ, ଅଦା ଚାଷ କିମ୍ବା ଅନ୍ୟାନ୍ୟ ଚାଷ, ହେଲେ ସେଇ ଚାଷ ଯଦି କିଛି କ୍ଷତି ହୁଏ ତାହେଲେ ସରକାରଙ୍କ ତରଫରୁ ଗୋଟେ ବୀମା ଯୋଜନା ରହିଅଛି। ହେଲେ ସରକାରଙ୍କ ଯୋଜନାରେ ଆମେ ଯେଉଁ ଆର୍ଥିକ ଭରଣା ପାଇବା ଫସଲ କ୍ଷତି ପାଇଁ, ତା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଚାଷୀମାନଙ୍କୁ କେଉଁଠି ପଞ୍ଜୀକରଣ କରିବା? ଜନସେବା କେନ୍ଦ୍ରରେ ଆମେ ଯଦି ପଞ୍ଜୀକରଣ କରିଥିବା ଆମେ, ତାହେଲେ ଯେଉଁ ଫସଲ ଯେଉଁ କ୍ଷତି ହେଇଥିବ ତାର ଆମେ ପାଇପାରିବା। ତାପରେ କୃଷି ଋଣ ରିହାତି ଅଛି, 1,00,000 ପର୍ଯ୍ୟନ୍ତ ବିନା ସୁଧରେ ଜଣେ ଚାଷୀ ଋଣ ପାଇପାରିବ। ଯଦି 1,00,000-2,00,000 ଅଧିକ ହେଲେ ତାର ବାର୍ଷିକ 2% ସୁଧ ଦେବାକୁ ପଡ଼ିବ। ଚାଷ ଉପକରଣ ଯାହା ଅଛି, ଯନ୍ତ୍ରପାତି ଇତ୍ୟାଦି କିଣିଲା ବେଳେ ସରକାରଙ୍କ ଯଦି କିଛି ରିହାତି ମଧ୍ୟ ରହିଅଛି, ଆଉ ସେ ଅନୁସାରେ ଚାଷୀମାନେ ସରକାରଙ୍କ ଠାରୁ ତାଙ୍କର ଯାନ୍ତ୍ରିକ ଜିନିଷ କିଣନ୍ତୁ କିମ୍ବା ଚାଷ ଉପକରଣ କିଣନ୍ତୁ, ସେଠି ମଧ୍ୟ କିଛି ରିହାତି ସବୁ ରହିଅଛି। ଏଇଟା କୁହାଯାଏ ଫସଲ ଋଣ ରିହା, ଏ ଯେଉଁ କୃଷି ଋଣ ରିହାତି। ତାପରେ